ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଆସିଲା ବଡ଼ ସୂଚନା। ଛୁରାମାଡ଼ ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ ରଖାଯାଇଥିବା କୁହାଯାଉଛି। ଛତିଶଗଡ଼ ଦୁର୍ଗରୁ ସନ୍ଦିଗ୍ଧ ଧରା ପଡ଼ିଥିବା ସୂଚନା। ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଧରିଲା ରେଲୱେ ପୋଲିସ। ଜଣେ ସଚେତନ ଯାତ୍ରୀ ଚିହ୍ନଟ କରି ପୋଲିସକୁ ଜଣାଇଥିଲେ। ସିସିଟିଭିରୁ ଦେଖିଥିବା ସନ୍ଦିଗ୍ଧ ସହିତ ଚେହେରା ମିଶିବାରୁ ଜଣାଇଥିଲେ ଯାତ୍ରୀ। ଧରାପଡ଼ିଥିବା ସନ୍ଦିଗ୍ଧର ନାଁ ଆକାଶ ବୋଲି ସୂଚନା। ସନ୍ଦିଗ୍ଧକୁ ଆଣିବାକୁ ଛତିଶଗଡ଼ ଗଲା ମୁମ୍ବାଇ ପୋଲିସ। ଏପଟେ ଛୁରା ମାଡ଼ରେ ସୂତା ସୂତାକରେ ବର୍ତ୍ତି ଯାଇଛନ୍ତି ସୈଫ ଅଲି ଖାନ। ଛୁରୀ ଆଉ 2 ମିଲିମିଟର ପଶିଥିଲେ ଅବସ୍ଥା ସାଂଘାତିକ ହୋଇଥାନ୍ତା। ଡାକ୍ତର କହିଲେ ସୈଫ ଖୁବ୍ ଭାଗ୍ୟବାନ। 2.5 ଇଞ୍ଚର ଛୁରୀ ଟୁକୁରା ଯାହା ଭାଙ୍ଗି ଅଟକି ଯାଇଥିଲା ସୈଫଙ୍କର ମେରୁଦଣ୍ଡରେ। 2.5 ଘଣ୍ଟାର ସ୍ପାଇନ୍ ସର୍ଜରୀ କରି କାଢ଼ିଥିଲେ ଲୀଳାବତୀ ହସ୍ପିଟାଲର ଡାକ୍ତର। ଛୁରୀ ସ୍ପାଇନାଲ କର୍ଡଠାରୁ ଆଉ ମାତ୍ର 2 ମିଲିମିଟର ଦୂରରେ ଥିଲା ବୋଲି କହିଥିଲେ ଡାକ୍ତର। ଆଉ ମାତ୍ର 2 ମିଲିମିଟର ଗଭୀରକୁ ଯାଇଥିଲେ, ଅର୍ଥାତ୍ ଗୋଟିଏ ସୋରିଷ ଯେତିକି ଭିତରକୁ ଯାଇଥିଲେ ତାହା ସୁଷୁମ୍ନା କାଣ୍ଡକୁ କ୍ଷତି କରିଥାନ୍ତା। ସୈଫ ଏବେ ବିପଦମୁକ୍ତ ଥିବାବେଳେ ତାଙ୍କୁ ଆଇସିୟୁରୁ ବାହାର କରି ସ୍ପେଶାଲ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସୈଫ ଯେଉଁଭଳି ଭାବରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ 8 ବର୍ଷର ପୁଅକୁ ଧରି ନିଜେ ଚାଲି ଚାଲି ହସ୍ପିଟାଲ ଭିତରକୁ ଆସିଥିଲେ, ସେ ଖୁବ୍ ସାହସୀ ଓ ରିଅଲ ହିରୋ ବୋଲି କହିଛନ୍ତି ଡାକ୍ତର। ସେପଟେ ସୈଫ ଚାଲିପାରିବେ କି ନାହିଁ ବୋଲି ଯେଉଁ ଆଶଙ୍କା ଉପୁଜିଥିଲା ତାକୁ ଦୂର କରିଛନ୍ତି ଡାକ୍ତର। କହିଛନ୍ତି ତାଙ୍କ ଚଳପ୍ରଚଳ କରିବାରେ କୌଣସି ସମସ୍ୟା ହେବନି। ସେ 2-3 ଦିନ ଭିତରେ ଡିସଚାର୍ଜ ହେବେ। ତେବେ ସ୍ପାଇନ୍ ସର୍ଜରୀ ହୋଇଥିବାରୁ ଏବେ ଇନଫେକ୍ସନ୍ ଆଶଙ୍କା ଥିବାରୁ ତାଙ୍କୁ ବିଶ୍ରାମ ଦରକାର। ପ୍ରାୟ ସପ୍ତାହେ ପାଇଁ ସୈଫଙ୍କୁ ଚଳପ୍ରଚଳ କରିବାକୁ ବାରଣ କରାଯାଇଛି। Bureau report, news today.